ଓଡ଼ିଶାରେ ପୁଣି ବଢ଼ିଲା ଲକଡାଉନ। କ'ଣ July 1 to July 15 ହେବ ପୁଣି ଲକଡାଉନ? ଜାଣିନିଅନ୍ତୁ ସରକାର କ'ଣ ଘୋଷଣା କରିପାରନ୍ତି। ନମସ୍କାର, ମୁଁ ଲିପ୍ସା, ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପୁଣି July 1 to July 15 ପର୍ଯ୍ୟନ୍ତ ଲକଡାଉନ ବଢ଼ିପାରେ, ଯାହାଫଳରେ କୋଭିଡ଼କୁ ନିୟନ୍ତ୍ରଣରେ ରଖାଯାଇପାରିବ। ତେଣୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ କେବଳ ଜରୁରୀକାଳୀନ ସେବା ଚାଲୁ ରହିବ। ଏହା ବ୍ୟତୀତ କୌଣସି ଦୋକାନ କିମ୍ବା ଅନ୍ୟ ଯାତାୟାତ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ଏହା ସହିତ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ। ସରକାର ସମସ୍ତଙ୍କୁ ଘରେ ରହିବା ପାଇଁ ଅନୁରୋଧ କରିଛନ୍ତି, ଏହା ସହିତ ସମସ୍ତଙ୍କ ସହାୟତା କାମନା କରିଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ କେବଳ ଆବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ, ତାହା ମଧ୍ୟ କିଛି ଅଳ୍ପ ସମୟ ପାଇଁ। ଯେପରିକି ରାଜ୍ୟ ସରକାର ଆବଶ୍ୟକୀୟ ସାମଗ୍ରୀ ଦୋକାନମାନଙ୍କୁ ଦିନ ଗୋଟେ ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦେଇଛନ୍ତି। ଯଦି କୌଣସି ଦୋକାନୀ ଏହି କଟକଣାକୁ ଅଣଦେଖା କରେ, ତେବେ ତାର ଉପରେ ଅର୍ଥମୂଳକ କଟକଣା ଜାରି କରାଯିବ। ଏହା ସହିତ ତାଙ୍କର ଦୋକାନକୁ କିଛି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବନ୍ଦ କରି ଦିଆଯିବ। ଏହା ସହିତ ଯଦି କୌଣସି ବ୍ୟକ୍ତିଙ୍କୁ ଅଯଥା କାମରେ ବାହାରେ ବୁଲୁଥିବାର ଦେଖାଯାଏ, ତେବେ ତାଙ୍କୁ ତୁରନ୍ତ ଦଣ୍ଡ ଦେବାକୁ ସରକାର ପୋଲିସମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଔଷଧ ଦୋକାନକୁ ସବୁବେଳେ ଖୋଲା ରଖିବା ପାଇଁ ସରକାର ଅନୁମତି ଦେଇଛନ୍ତି, କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ଖୋଲା ରଖିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଏହା ସହିତ ବସ୍ ଚଳାଚଳ ଉପରେ ସରକାର ରୋକ ଲଗାଇଛନ୍ତି। ଏହା ସହିତ ବିବାହ ଓ ଅନ୍ତିମ ସଂସ୍କାର ଉପରେ ରାଜ୍ୟ ସରକାର ରୋକ ଲଗାଇଛନ୍ତି। ବିବାହ ଓ ଅନ୍ୟାନ୍ୟ ଉତ୍ସବରେ ରାଜ୍ୟ ସରକାର 50 ବ୍ୟକ୍ତିଙ୍କୁ ଯୋଗ ଦେବା ପାଇଁ ଅନୁମତି ଦେଇଛନ୍ତି। ଏହା ସହିତ ଅନ୍ତିମ ସଂସ୍କାରରେ ରାଜ୍ୟ ସରକାର 20 ବ୍ୟକ୍ତିଙ୍କୁ ଯୋଗ ଦେବା ପାଇଁ ଅନୁମତି ଦେଇଛନ୍ତି। ଏହି କଟକଣାରେ ଅବହେଳା ଆୟୋଜନକର୍ତ୍ତାଙ୍କୁ ଏହାର ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି।